ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ବାପାଙ୍କୁ ନେଇ ଏମିତି କହିଲେ ରୋହିତ ଶର୍ମାଙ୍କ ଝିଅ। ହଁ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଦ୍ୱାରା 6 ୱିକେଟରେ ପରାଜୟ ପରେ ଭାରତର ତୃତୀୟ ଦିନିକିଆ ବିଶ୍ୱକପ୍ ଟାଇଟଲ ଜିତିବାର ଆଶା ଧ୍ୱଂସ ହୋଇଯାଇଛି। କ୍ୟାପ୍ଟେନ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଫାଇନାଲ ପୂର୍ବରୁ ସମସ୍ତ 10ଟି ମ୍ୟାଚ୍ ଜିତିଥିଲା, କିନ୍ତୁ ଫାଇନାଲରୁ ବଞ୍ଚିତ ହୋଇଥିଲା। ଭାରତୀୟ କ୍ରିକେଟ ଟିମ୍ର ପରାଜୟ ପରେ କେବଳ ଖେଳାଳିଙ୍କ ଆଶା ନୁହେଁ, ପ୍ରଶଂସକଙ୍କ ହୃଦୟ ମଧ୍ୟ ଭାଙ୍ଗିଯାଇଛି। ପରାଜୟ ପରେ ଅନେକ ଖେଳାଳି ପଡ଼ିଆରେ କାନ୍ଦୁଥିଲେ। କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ ନିଜର ନିରାଶା ଏବଂ ଦୁଃଖକୁ ଲୁଚାଇ ପାରିନଥିଲେ ଏବଂ ସେ ମଧ୍ୟ କାନ୍ଦିବାକୁ ଲାଗିଲେ। ଏହି ନିରାଶା ମଧ୍ୟରେ ରୋହିତ ଶର୍ମାଙ୍କ ଝିଅ ସମାୟରାଙ୍କ ଏକ ଭିଡ଼ିଓ ପୁଣି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ତାଙ୍କ ବାପାଙ୍କ ଅବସ୍ଥା ଗଣମାଧ୍ୟମକୁ ବର୍ଣ୍ଣନା କରୁଥିବା ଦେଖିବାକୁ ମିଳେ।